ଛୋଟ ବଡ଼ ବହୁତ ଜଳପ୍ରପାତ ରହିଛି। ହେଲେ ସେଥିମଧ୍ୟରୁ ଆଜି ଆମେ 10ଟି ଉଚ୍ଚତମ ଜଳପ୍ରପାତର ନାମ ସହ ଏହା କେଉଁ ଜିଲ୍ଲାରେ ରହିଛି ଏବଂ ସେଠାକୁ ଦର୍ଶନ କରିବାର ଉତ୍ତମ ସମୟ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 10 ପ୍ରଧାନପାଟ ଜଳପ୍ରପାତ। ଏହି ଜଳପ୍ରପାତର ଉଚ୍ଚତା 30 ଫୁଟ, ଯାହାକି 9 ମିଟର ପାଖାପାଖି। ଏହି ଜଳପ୍ରପାତଟି ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ଦେବଗଡ଼ରୁ ଏହା 1 କିଲୋମିଟର ଦୂରରେ ରହିଛି। ଏହି ଜଳପ୍ରପାତର ଶାନ୍ତ ପରିବେଶ ଦେବଗଡ଼ ପରିଦର୍ଶକମାନଙ୍କ ପାଇଁ ପ୍ରଥମ ଆକର୍ଷଣ ହୋଇଆସିଛି। ଏହି ଜଳପ୍ରପାତର ନିକଟତମ ରେଳ ଷ୍ଟେସନ ହେଉଛି ବିମଳାଗଡ଼ ଜଙ୍କସନ୍। ଏହି ସ୍ଥାନର ଦୂରତା ଭୁବନେଶ୍ୱରଠାରୁ 622 କିଲୋମିଟର ପାଖାପାଖି। ନମ୍ବର 9 ଫୁରଲି ଝରଣ ଜଳପ୍ରପାତ। ଏହାର ଉଚ୍ଚତା 49 ଫୁଟ, ଯାହାକି 15 ମିଟର ପାଖାପାଖି। ସେପ୍ଟେମ୍ବରରୁ ଜାନୁଆରୀ ମାସଗୁଡ଼ିକ ଫୁରଲି ଝରଣ ଜଳପ୍ରପାତ ପରିଦର୍ଶନ କରିବା ପାଇଁ ସର୍ବୋତ୍ତମ ସମୟ ବୋଲି ବିବେଚନା କରାଯାଏ। ଏହି ଜଳପ୍ରପାତଟି କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଏହା ଏକ ବାର୍ଷିକ ଜଳପ୍ରପାତ। ସୂର୍ଯ୍ୟ କିରଣର ପ୍ରତିଫଳନ ହେତୁ ବିସ୍ତୃତ ଜଳ ଉପରେ ସୃଷ୍ଟି ହେଉଥିବା ବହୁ ରଙ୍ଗର ଇନ୍ଦ୍ରଧନୁ ପାଇଁ ଜଣାଶୁଣା। ପିକନିକ୍ ପାଇଁ ଏହା ଏକ ଭଲ ପର୍ଯ୍ୟଟନ ସ୍ଥଳୀ। ଏହି ଜଳପ୍ରପାତର ନିକଟତମ ରେଳ ଷ୍ଟେସନ ହେଉଛି ଭବାନୀପାଟଣା ରେଳ ଷ୍ଟେସନ। ଭୁବନେଶ୍ୱରରୁ ଫୁରଲି ଝରଣ ଜଳପ୍ରପାତର ଦୂରତା ପ୍ରାୟ 406 କିଲୋମିଟର। ନମ୍ବର 8 ସାନଘାଗରା ଜଳପ୍ରପାତ। ଏହାର ଉଚ୍ଚତା 100 ଫୁଟ, ଯାହାକି 30 ମିଟର ପାଖାପାଖି। ଏହି ସ୍ଥାନକୁ ଦର୍ଶନ କରିବାର ଭଲ ସମୟ ହେଉଛି ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ। ଏହି ଜଳପ୍ରପାତଟି କେଉଁଝର ଜିଲ୍ଲାରେ ଅବସ୍ଥିତ, ଯାହାକି କେଉଁଝର ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ହଜାର ହଜାର ପର୍ଯ୍ୟଟକ ପ୍ରତିବର୍ଷ ପିକନିକ୍ ଏବଂ ଭ୍ରମଣ ପାଇଁ ଏହି ସ୍ଥାନ ପରିଦର୍ଶନ କରନ୍ତି। ଆପଣ ଯଦି କେବେ କେଉଁଝରକୁ ଆସନ୍ତି, ତେବେ ଥରୁଟିଏ ଏହି ଜଳପ୍ରପାତକୁ ବୁଲି ଆସନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ସାନଘାଗରା ଜଳପ୍ରପାତର ବଡ଼ଘାଗରା ଜଳପ୍ରପାତର ଦୂରତା ପ୍ରାୟ 3 କିଲୋମିଟର। ନମ୍ବର 7 ବଡ଼ଘାଗରା ଜଳପ୍ରପାତ। ଏହାର ଉଚ୍ଚତା 200 ଫୁଟ, ଯାହାକି 61 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ଶୀତ ଋତୁ। ଏହି ଜଳପ୍ରପାତଟି କେଉଁଝର ଜିଲ୍ଲାରେ ଅବସ୍ଥିତ। ଏହା କେଉଁଝର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତଟି ମାଛ କାନ୍ଦଣାରୁ ବହି ଆସିଛି। ସୂର୍ଯ୍ୟାସ୍ତ ସମୟରେ ଏଠାରେ ଆପଣଙ୍କୁ ବହୁତ ଭଲ ଲାଗିବ। ଏହି ସ୍ଥାନର ନିକଟତମ ରେଳ ଷ୍ଟେସନ ହେଉଛି କେଉଁଝର ରେଳ ଷ୍ଟେସନ। ଭୁବନେଶ୍ୱରରୁ ବଡ଼ଘାଗରା ଜଳପ୍ରପାତର ଦୂରତା ପ୍ରାୟ 210 କିଲୋମିଟର। ନମ୍ବର 6 କୈଲିଘଗର ଜଳପ୍ରପାତ। ଏହାର ଉଚ୍ଚତା 200 ଫୁଟ, ଯାହାକି 61 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ଅକ୍ଟୋବର ମାସରୁ ଫେବୃଆରୀ ମାସ ମଧ୍ୟରେ। ଏହି ଜଳପ୍ରପାତଟି ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ, ଯାହାକି ଚୁଇଖାନ ଜଙ୍ଗଲରୁ ଉତ୍ପନ୍ନ ହୋଇଛି ଏବଂ ମହାନଦୀରେ ଯାଇ ମିଶିଛି। ଏହା ମଧ୍ୟ ଏକ ବହୁତ ଭଲ ପିକନିକ୍ ସ୍ଥାନ। ଏହି ସ୍ଥାନର ନିକଟତମ ରେଳ ଷ୍ଟେସନ ହେଉଛି ଦାଘରା ରେଳ ଷ୍ଟେସନ ଏବଂ ହିମଗିରି ରେଳ ଷ୍ଟେସନ। କୈଲିଘଗର ଜଳପ୍ରପାତରୁ ଭୁବନେଶ୍ୱର ଦୂରତା 376 କିଲୋମିଟର ପାଖାପାଖି। ନମ୍ବର 5 ଖଣ୍ଡାଧାର ଜଳପ୍ରପାତ। ଏହାର ଉଚ୍ଚତା 469 ଫୁଟ, ଯାହାକି 152 ମିଟର ପାଖାପାଖି। ଶୀତ ଦିନରେ ଏହି ସ୍ଥାନକୁ ବୁଲିଯିବା ଭଲ ଲାଗେ। ଏହି ଜଳପ୍ରପାତଟି କେଉଁଝର ଜିଲ୍ଲାରେ ଅବସ୍ଥିତ। ଏଠାକୁ ପର୍ଯ୍ୟଟକମାନେ ପ୍ରକୃତିର ଆନନ୍ଦ ନେବାକୁ ଆସନ୍ତି। ପିକନିକ୍ କରିବା ପାଇଁ ମଧ୍ୟ ଏହା ବହୁତ ଭଲ ସ୍ଥାନ। ନମ୍ବର 4 ଡୁଡ଼ୁମା ଜଳପ୍ରପାତ। ଏହାର ଉଚ୍ଚତା 574 ଫୁଟ, ଯାହାକି 175 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ଅଗଷ୍ଟ ମାସରୁ ନଭେମ୍ବର ମାସ ମଧ୍ୟରେ। ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ମଧ୍ୟରୁ ଡୁଡ଼ୁମା ଜଳପ୍ରପାତ ଅନ୍ୟତମ। ଏହି ଜଳପ୍ରପାତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟର ଯଥାକ୍ରମେ କୋରାପୁଟ ଏବଂ ବିଶାଖାପାଟନମ୍ ଜିଲ୍ଲାର ସୀମାରେ ଅବସ୍ଥିତ। ପର୍ଯ୍ୟଟକମାନେ ଏହି ସ୍ଥାନକୁ ବହୁ ମାତ୍ରାରେ ଆସନ୍ତି। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଭେଜା ରେଳ ଷ୍ଟେସନ। ଭୁବନେଶ୍ୱରରୁ ଡୁଡ଼ୁମା ଜଳପ୍ରପାତକୁ ଭାୟା NH-16ରେ ଆସିଲେ ପ୍ରାୟ 556 କିଲୋମିଟର ହେବ। ନମ୍ବର 3
ଜରନ୍ଦା ଜଳପ୍ରପାତ। ଏହାର ଉଚ୍ଚତା 594 ଫୁଟ, ଯାହାକି 181 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ଅକ୍ଟୋବର ମାସରୁ ଫେବୃଆରୀ ମାସ ମଧ୍ୟରେ। ଜରନ୍ଦା ଜଳପ୍ରପାତ, ଯାହାକି ବରେହିପାଣି ଜଳପ୍ରପାତର ନିକଟବର୍ତ୍ତୀ ସ୍ଥାନରେ ଅବସ୍ଥିତ, ଏହା ଭାରତର 19ତମ ସର୍ବୋଚ୍ଚ ଜଳପ୍ରପାତ ଭାବରେ ଜଣାଶୁଣା। ଏହି ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନରେ ଅବସ୍ଥିତ। ଫଟୋଗ୍ରାଫର ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ଏହା ଏକ ବହୁତ ଭଲ ଜାଗା। ଏହି ଜଳପ୍ରପାତର ନିକଟତମ ରେଳ ଷ୍ଟେସନ ହେଉଛି ବାରିପଦା ରେଳ ଷ୍ଟେସନ। ବାରିପଦାରୁ ଉଦୋଳା ରାସ୍ତା SH19ରେ ଆସିଲେ ପ୍ରାୟ 62 କିଲୋମିଟର ପାଖାପାଖି ହେବ। ନମ୍ବର 2, ଖଣ୍ଡାଧାର ଜଳପ୍ରପାତ। ଏହାର ଉଚ୍ଚତା 801 ଫୁଟ, ଯାହାକି 244 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ମୌସୁମୀ ପରେ। ଖଣ୍ଡାଧାର ଜଳପ୍ରପାତ ସୁନ୍ଦରଗଡ଼ ଜିଲ୍ଲାର ବଣେଇଗଡ଼ର ନନ୍ଦପାଣିଠାରେ ଅବସ୍ଥିତ ଏବଂ ଏହା ଭାରତର 12ତମ ସର୍ବୋଚ୍ଚ ଜଳପ୍ରପାତ ଭାବରେ ପରିଗଣିତ ହୋଇଛି। ଯାତ୍ରୀମାନେ ମୌସୁମୀ ପରେ ହାଇକ୍ ଏବଂ ଟ୍ରେକ୍ କରିପାରିବେ। ଏହା ଏକ ବହୁତ ଭଲ ପିକନିକ୍ ସ୍ପଟ୍ ମଧ୍ୟ। ଏହି ସ୍ଥାନର ନିକଟତମ ରେଳ ଷ୍ଟେସନ ହେଉଛି ଗଗନପୋଷ ରେଳ ଷ୍ଟେସନ ଏବଂ ବିମଳାଗଡ଼ ଜଙ୍କସନ୍। ଖଣ୍ଡାଧାର ଜଳପ୍ରପାତକୁ ଭୁବନେଶ୍ୱରରୁ ଆପଣ ଯଦି ବଡ଼କେରା କଟକ ରୋଡ଼ରେ ଆସିବେ ତେବେ 268 କିଲୋମିଟର ପାଖାପାଖି ହେବ। ନମ୍ବର 1, ଆଗରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ ନା, ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ଏହାର ନୋଟିଫିକେସନ୍ ମିଳିଯିବ। ନମ୍ବର 1, ବରେହିପାଣି ଜଳପ୍ରପାତ। ଏହାର ଉଚ୍ଚତା 1309 ଫୁଟ, ଯାହାକି 399 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ଅକ୍ଟୋବର ମାସରୁ ଜୁନ୍ ମାସ ମଧ୍ୟରେ। ବରେହିପାଣି ଜଳପ୍ରପାତ ହେଉଛି ଭାରତର ଦ୍ୱିତୀୟ ସର୍ବୋଚ୍ଚ ଜଳପ୍ରପାତ। ଏହା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନରେ ଅବସ୍ଥିତ। ଏହି ଜଳପ୍ରପାତ ମେଘାସିନୀ ପାହାଡ଼ରୁ ଝରି ଆସିଛି। ଏହି ସ୍ଥାନର ନିକଟତମ ରେଳ ଷ୍ଟେସନ ହେଉଛି ବାରିପଦା ରେଳ ଷ୍ଟେସନ। ଭୁବନେଶ୍ୱରରୁ ବରେହିପାଣି ଜଳପ୍ରପାତର ଦୂରତା ପ୍ରାୟ 284 କିଲୋମିଟର ହେବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଏମିତି ନୂଆ ଭିଡ଼ିଓରେ।